ଅଫର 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 ଏଥର ମା ମୋବାଇଲ ଆସିଯାଇଛି ରଜ ପାଇଁ ସ୍ପେଶାଲ ଅଫର। ରଜ ପାଇଁ ସ୍ପେଶାଲ ଅଫର ଆସିଛି। ଫର୍ଣ୍ଣିଚର ନୁହେଁ କି ମୋବାଇଲ କି ଫ୍ରିଜ ନୁହେଁ, କୋଉଟା ଏଥର ଅଛି ସ୍ପିକର ଉପରେ ଦେଖିଦିଅ। ସବୁ ପ୍ରକାର ଭେରାଇଟି ସ୍ପିକର ଅଛି, ଛୋଟ ପୁତୁର ଆରମ୍ଭ କରି ବଡ଼ ପୁତୁର। ତ ଆପଣ ଯୋଉ ସ୍ପିକର ଚାହିଁବେ ନେଇପାରିବେ। ଯେହେତୁ ରଜ ଆସିଯାଉଛି, ରଜ ଟିକେ ଗୁଜଗାତ କରିବା ନା ଘରେ, ସେଥିପାଇଁ ଯେକୌଣସି ସ୍ପିକର ନେବେ ଆପଣଙ୍କର ମାତ୍ର 700 ଟଙ୍କା ଦାମ ଗୋଟେ ଦେବେ। ତ ସ୍ପିକର ଫାଇନାନ୍ସ କରି ନେଇପାରିବେ। ଯେ ଫାଇନାନ୍ସ କରିବାକୁ ଚାହୁଁଛନ୍ତି ତ ବିଶେଷ ଆକର୍ଷଣ ଜିରୋ ଡାଉନ ପେମେଣ୍ଟ ଆପଣ ନେଇପାରିବେ, ପଇସା ଦେବେନି ଯାହାର କାର୍ଡ ଥିବ। ଆପଣ ଯୋଉ ସେ 700 ଟଙ୍କା ଦଉଛନ୍ତି ଆମକୁ ଡାଉନ ପେମେଣ୍ଟ ହିସାବରେ, ତ ଗୋଟେ ଆପଣ 700 ଟଙ୍କାର ଗୋଟେ ଆଇରନ୍ ପାଇଯିବେ, ସେ ବି ଫ୍ରିରେ। କାହିଁକିନା 10,000 ଉପରୁ ସ୍ପିକର ନେଲେ ଆଇରନ୍ ଗୋଟେ ସମ୍ପୂର୍ଣ୍ଣ ମାଗଣା। ତାପରେ ଯେ ଛୋଟ ନେଉଛନ୍ତି ତା ପାଇଁ ଗୋଟେ କମ୍ପଲସରି ଗୋଟେ ଗିଫ୍ଟ ରହିବ। କ'ଣ ନେଲା ପରେ ଆପଣ ଜାଣିପାରିବେ। ତ ଆମର এই ଅଫରଟା ଆଜି କତରୁ ଷ୍ଟାର୍ଟ ହେଇଗଲା, 10 ତାରିଖ ପାଖରୁ ଷ୍ଟାର୍ଟ ହେଇଗଲା, ପୁରା ମାସଟା ପର୍ଯ୍ୟନ୍ତ ରହିବ। ତ ଭେରାଇଟି ସବୁ ରକମ ଅଛି, ଷ୍ଟକ୍ ବି ଅଛି, ଆପଣ ଯୋଉଟା ଚାହିଁବେ ନେଇପାରିବେ। ଦେଖିଦେଇ ଯିବା ଟିକେ ସବୁ ଭେରାଇଟି ଅଛି, ବଡ଼ କତରୁ ଆରମ୍ଭ କରି ଛୋଟ ପର୍ଯ୍ୟନ୍ତ ସବୁ ପାଇବେ। ସବୁ ଭେରାଇଟିର ସ୍ପିକର ପାଇପାରିବେ। ତାପରେ ଯିଏ ଫଲୋ କରିକି ଆସୁଛନ୍ତି ତା ପାଇଁ ଏକ୍ସଟ୍ରା ଗୋଟେ ଗିଫ୍ଟ ରହିବ। ତ ମା ଅଲିକାରେ ଫଲୋ କରନ୍ତୁ। ଆଉ ଏମିତି ସବୁ ନୂଆ ନୂଆ ଅଫର ଯାହା ଅଛି ଆପଣ ଅପଡେଟ୍ ପାଇପାରିବେ। ଥ୍ୟାଙ୍କ ୟୁ।